ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଆକ୍ଚୁଆଲି କାଲି ଶିବରାତ୍ରି ଅଛି। ଆଉ କାଲି ସକାଳ, କାଲି ରାତିରେ ପ୍ରୋଗ୍ରାମ୍ ଥିଲା। ମୁଁ କାଲି କହିଥିଲି, କାଲି ପ୍ରୋଗ୍ରାମ୍ ଥିଲା ଆଉ ଭଦ୍ରକରେ। ଆଉ କାଲି ତାର ଶିବରାତ୍ରି ଅଛି, କାଲି ବି ତାର ପ୍ରୋଗ୍ରାମ୍ ଅଛି। ଆଉ ତେଣୁ ଭୁବନେଶ୍ୱର ପ୍ରୋଗ୍ରାମ୍ ଅଛି କାଲି, ଭଜନ ତାର ପ୍ରୋଗ୍ରାମ୍ ଅଛି। ଆଉ ତେଣୁ ସେ ଆଜି ଯେତେ ଚାହିଁଲେ ବି ରହିପାରିଲାନି। ଆଉ ତେଣୁ ବର୍ତ୍ତମାନ ସୁପାଲିକି ଛାଡ଼ିବା ପାଇଁ ପାଣିକୋଇଲି ଯାଉଛି। ସବୁ ବସିଲେଣି। ସୁପାଲି, କ'ଣ ଯିବା କି? ହେଇ ହେଇ, ସୁପାଲି ବସିଛି, ଯିବ, ଯିବା ପାଇଁ ପ୍ରସ୍ତୁତି ଚାଲିଛି। ଆଉ କ'ଣ କରିବା? ଏଇ ତ ବନ୍ଦ କରିଦିଅ ଡୋରଟା, ବନ୍ଦ କରିଦିଅ। ମଣିଷ ଜୀବନ ଏଇଭଳିଆ, ମାନେ ଯେଉଁ ରଙ୍ଗମଞ୍ଚ, ମାନେ ଦିନରେ ଏମିତି ପଡ଼ିଥିବ, ରାତିରେ ଯିବ ଷ୍ଟେଜ୍ ଉପରେ ଅଭିନୟ କରିବ, ପୁଣି ସକାଳୁ କେହି ପଚାରିବେନି। ହଁ, ରାତିରେ ତମେ ରାଜା ରୋଲ୍ କରିଥିବ, ମୁଁ ରାଜା ଷ୍ଟେଜ୍ ଉପରେ, ସକାଳୁ ଦେଖିଲା ବେଳକୁ ସେଇ ରାଜାକୁ କେହି ପଚାରିବେନି। ଇଏ ହେଉଛି ଜିନିଷ, ହେଉଛି ସେଇଆ। ଏଇ ବର୍ତ୍ତମାନ ହେଇ ସକାଳେ ଆସିଥିଲା, ହେଇ ଟିକେ ଭଲ ଲାଗୁଥିଲା। ଘର ଭିତରେ ଘରଟା ପୁରିଲା ପୁରିଲା ଲାଗୁଥିଲା, ସମୟ ମଧ୍ୟ ବି ଅତିବାହିତ ହେଇଯାଉଥିଲା। ତ ବର୍ତ୍ତମାନ ବାସ୍, ସେ ତା ବାଟରେ, ଆମେ ଆମ ବାଟରେ, ପୁଣି ଯେଉଁ ଏକଲାକୁ ସେ ଏକଲା। କିନ୍ତୁ ଯେହେତୁ ମୋ ପାଖରେ ମୋ ସଙ୍ଗୀତ ଅଛି, ତେଣୁ ମୁଁ କେବେ ନିଜକୁ ଏକୁଟିଆ ଫିଲ୍ କରେନି। ଆଉ ବହୁତ ଦିନ ଧରିକି ସବୁ ବ୍ଲଗ୍ ଫ୍ଲଗ୍ କରୁନଥିଲି। ଆଉ ପୁଅଟା ବାଲେଶ୍ୱରରେ ଥିଲା, ମୁଁ ତାକୁ ନେଇକି ରହୁଥିଲି ସେଠି। ଏଠି ଖାଲି ଜଷ୍ଟ 2-3 ଦିନ ଆସିକି କ୍ଲାସ୍ କରିକି ପଳାଏ। ଆଉ ଏବେ ଆମେ ସବୁ ଏଇଠି ରହିବୁ। ଆଉ ତେଣୁ ଭାବୁଛୁ ତାକୁ ଏଇଠି ପଢ଼ାପଢ଼ି କରିକି ତାକୁ ପୁରା ରମେଶକୁ କେମିତି କ'ଣ ସେଟେଲ୍ କରିବୁ, ସେଇ ଉପରେ ବର୍ତ୍ତମାନ ଚାଲିଛି। ହଉ, ଆଉ ବେଶୀ କିଛି କହୁନି। ଆଉ ସେ ପୁଅ କ'ଣ ମଶା ଫସା ଖାଇଲେଣି, ଗାଡ଼ି ଭିତରେ ପୁରା ମଶା ଭର୍ତ୍ତି ହେଇଗଲେଣି। ମୁଁ ଯାଉଛି, ବସିଲି। ଆଉ ଏଇ ଦେଖନ୍ତୁ, ବାହାରିଲି ମୋ ଗାଡ଼ି।